ଆସନ୍ତା 27 ତାରିଖରେ ତେଲେଙ୍ଗାନା ସିଏମ୍ କେସିଆର୍ଙ୍କର ବିଆର୍ଏସ୍ ଦଳରେ ସାମିଲ ହେବେ କୋରାପୁଟ ଜିଲ୍ଲାର ଟାଣୁଆ ଆଦିବାସୀ ନେତା ଜୟରାମ ପାଙ୍ଗି। ବିଗତ ଦିନରେ ବିଜୁ ଜନତା ଦଳରେ ମନ୍ତ୍ରୀ ଏବଂ ସାଂସଦ ହୋଇଥିଲେ ଜୟରାମ ପାଙ୍ଗି, ତେବେ ପରେ ବିଜେପିରେ ସାମିଲ ହୋଇଥିଲେ। 2022ରେ ବିଜେପି ଛାଡ଼ି ଦଣ୍ଡକାରଣ୍ୟ ପର୍ବତମାଳା ସଂଗଠନ ଗଠନ କରିବା ପରେ ଏହାର ରାଜ୍ୟ ସଭାପତି ହୋଇଥିଲେ। ଏବେ ଜୟରାମ ପାଙ୍ଗି କେସିଆର୍ଙ୍କର ଭାରତ ରାଷ୍ଟ୍ରୀୟ ସମିତି ଦଳରେ ସାମିଲ ହେବାକୁ ଯାଉଥିବାରୁ ଏହା କୋରାପୁଟ ରାଜନୀତିରେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଦଶ ଦିନ କାଳ ଅନୁଧ୍ୟାନ କଲାପରେ ବିଆର୍ଏସ୍ରେ ଯୋଗ ଦେବା ପାଇଁ ମୁଁ ନିଷ୍ପତ୍ତି ନେଇଛି। ଆସନ୍ତା 27 ତାରିଖ ଦିନ ବିଆର୍ଏସ୍ର ଚିଫ୍ ତଥା ତେଲେଙ୍ଗାନାର ମାନ୍ୟବର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ଦଳରେ ଜଏନ୍ କରିବା ପାଇଁ ନିଷ୍ପତ୍ତି ନେଇଛି।